ନିଆଳିରୁ ଭୁବନେଶ୍ୱରକୁ ଗଡ଼ିଲା ମୋ ବସ୍। ଆଜି ନିଆଳିବାସୀଙ୍କ ବହୁ ଦିନର ଦାବି ହୋଇଛି ପୂରଣ। ଏନେଇ ଦୀର୍ଘ ଦିନ ଧରି ନିଆଳି ଥାନା ଅନ୍ତର୍ଗତ ପୋଖରୀଗାଁ ୟୁଥ୍ ଜେନେରେସନ୍ କ୍ଲବର ସଭାପତି ଆଦେଶ ବସ୍ତିଆ ଓ ସଦସ୍ୟମାନଙ୍କର ବହୁଦିନ ଧରି ଏ ପ୍ରୟାସ ଆରମ୍ଭ କରିଥିଲେ। ଆଜି ତାହା ସଫଳ ହୋଇଛି। ପ୍ରଥମ ଥର ପାଇଁ ନିଆଳି ଥାନା ପାଖରୁ ଭୁବନେଶ୍ୱର ବରମୁଣ୍ଡା ପର୍ଯ୍ୟନ୍ତ ଗଡ଼ିଛି ମୋ ବସ୍। ନିଆଳିକୁ ମୋ ବସ୍ ସେବା ଯୋଗାଇ ଦେବା ପାଇଁ ପୋଖରୀଗାଁ ୟୁଥ୍ ଜେନେରେସନ୍ କ୍ଲବର ସଭାପତି ତଥା ଯୁବ ସମାଜସେବୀ ଆଦେଶ ବସ୍ତିଆ କିଛି ଦିନ ତଳେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ 5ଟି ସଚିବ ଭିକେ ପାଣ୍ଡିଆନ ଓ ମୋ ବସ୍ ସେବା କ୍ରୁଟ୍କୁ ଟ୍ୱିଟ୍ କରିଥିଲେ, ଯାହାର ଫଳ ସ୍ୱରୂପ ଆଜି ନିଆଳିରୁ ଭୁବନେଶ୍ୱରକୁ ଗଡ଼ିଛି ମୋ ବସ୍। ଆଜି ପ୍ରଥମ ଥର ନିଆଳି ଥାନା ପାଖରୁ ବରମୁଣ୍ଡା ଭୁବନେଶ୍ୱର ପର୍ଯ୍ୟନ୍ତ ଆରମ୍ଭ ହୋଇଛି ବସ୍ ସେବା। ନିଆଳିଠାରେ ମୋ ବସ୍ ପାଇଲଟ ଏବଂ କ୍ୟାପ୍ଟେନ୍ ସମେତ ମୋ ବସ୍ ଆଇଟିଏସ୍ ନିଆଳି ବ୍ଲକ ସତ୍ୟଜିତ ବାରିକଙ୍କ ସମେତ ପୋଖରୀଗାଁ ୟୁଥ୍ ଜେନେରେସନ୍ ସଭାପତି ତଥା ଯୁବନେତା ଆଦେଶ ବସ୍ତିଆ, ଉପସଭାପତି ଚିନ୍ମୟ ବସ୍ତିଆ, ରାକେଶ ନାୟକ, ସତ୍ୟବ୍ରତ ଜେନା, ପ୍ରିୟବ୍ରତ ଦାସ, ପ୍ରବୀଣ ସ୍ୱାଇଁଙ୍କ ସହିତ ନିଆଳିବାସୀ ଉପସ୍ଥିତ ଥିଲେ ଏବଂ ସଦସ୍ୟମାନେ କ୍ରୁଟ୍ ଏବଂ ନିଆଳିବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, new Odisha news live.